ଆଜି କରିବି, କାଲିଠୁ ନିଶ୍ଚୟ ଆରମ୍ଭ କରିବି। ଏହି ଗୋଟିଏ ବାକ୍ୟ କେତେ ଲୋକଙ୍କ ସ୍ୱପ୍ନକୁ ଅଧାରେ ଅଟକାଇ ଦେଇଛି। ଆପଣ ଜାଣନ୍ତି କି ଅଳସୁଆପଣ କେବଳ ଶରୀରର ନୁହେଁ, ଏହା ମନର ମଧ୍ୟ ଗୋଟିଏ ଅଭ୍ୟାସ। ଯେତେବେଳେ ଆମେ ଗୋଟିଏ କାମକୁ ବାରମ୍ବାର ପରେ କରିବାକୁ ଭାବୁ, ସେତେବେଳେ ଆମ ସ୍ୱପ୍ନ ଆମଠାରୁ ଧୀରେ ଧୀରେ ଦୂରେଇ ଚାଲିଯାଏ। ମନେ ରଖନ୍ତୁ, ସଫଳ ଲୋକମାନେ ଆପଣଙ୍କଠାରୁ ଅଧିକ ସମୟ ପାଆନ୍ତି ନାହିଁ। ସେମାନଙ୍କ ପାଖରେ ମଧ୍ୟ ଦିନକୁ 24 ଘଣ୍ଟା ହିଁ ଥାଏ। ପାର୍ଥକ୍ୟ କେବଳ ଏତିକି, ସେମାନେ ଆରମ୍ଭ କରନ୍ତି ଆଉ ଆମେ ଅପେକ୍ଷା କରୁଥାଉ। ଯଦି ଅଳସୁଆପଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ 3ଟି କଥା ମନେ ରଖନ୍ତୁ। ପ୍ରଥମ 5 ମିନିଟ୍ ନିୟମ। କୌଣସି କାମ ବଡ଼ ଲାଗିଲେ ନିଜକୁ କୁହନ୍ତୁ, ମୁଁ କେବଳ 5 ମିନିଟ୍ କରିବି। ଅଧିକାଂଶ ସମୟରେ ସେହି 5 ମିନିଟ୍ ହିଁ 30 ମିନିଟ୍ରେ ପରିଣତ ହୋଇଯାଏ। ଦ୍ୱିତୀୟ, ଛୋଟ ଲକ୍ଷ୍ୟ ରଖନ୍ତୁ। ଗୋଟିଏ ଦିନରେ ପାହାଡ଼ ଚଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରତିଦିନ ଗୋଟିଏ ଛୋଟ ପାଦ ଆଗକୁ ବଢ଼ାନ୍ତୁ। ଛୋଟ ଛୋଟ ପଦକ୍ଷେପ ହିଁ ବଡ଼ ସଫଳତା ଆଣିଥାଏ। ତୃତୀୟ, ମୋବାଇଲ ଓ ଅନାବଶ୍ୟକ ବିଭ୍ରାନ୍ତିରୁ ଦୂରେଇ ରୁହନ୍ତୁ। ଅନେକ ସମୟରେ ଅଳସୁଆପଣ ନୁହେଁ, ବରଂ ବାରମ୍ବାର ଧ୍ୟାନ ଭଙ୍ଗ ହେବା ଆମକୁ ଅଟକାଇ ଦିଏ। ଆଉ ଗୋଟିଏ କଥା, ପ୍ରେରଣା ସବୁବେଳେ ରହିବ ନାହିଁ, କିନ୍ତୁ ଶୃଙ୍ଖଳା ରହିଲେ ପ୍ରେରଣା ନଥିଲେ ମଧ୍ୟ ଆପଣ ଆଗକୁ ବଢ଼ିପାରିବେ। ଆଜି ଆପଣ ଯେଉଁ ଛୋଟ କାମଟି କରିବାକୁ ଏଡ଼ାଇ ଯାଉଛନ୍ତି, ସେହି କାମଟି ହୁଏତ ଆପଣଙ୍କ ଭବିଷ୍ୟତକୁ ବଦଳାଇ ଦେଇପାରେ। ତେଣୁ କାଲିକୁ ଅପେକ୍ଷା କରନ୍ତୁ ନାହିଁ, ଏହି ମୁହୂର୍ତ୍ତରେ ଆରମ୍ଭ କରନ୍ତୁ। କାରଣ ସ୍ୱପ୍ନ ସେମାନଙ୍କର ହିଁ ସତ ହୁଏ, ଯେଉଁମାନେ ଭାବିବା ଠାରୁ ଅଧିକ କାମ କରନ୍ତି। ମନେ ରଖନ୍ତୁ, ଅଳସୁଆପଣ ଆପଣଙ୍କ ଶତ୍ରୁ ନୁହେଁ, ତାକୁ ଜିତିବାର ସାହସ ନ କରିବା ହିଁ ପ୍ରକୃତ ଶତ୍ରୁ।